ଓଡ଼ିଶା ପୋଲିସ ପଡ଼ିଆରେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରୁଥିଲେ କିଛି ବ୍ୟକ୍ତି। ହଠାତ୍ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି କିଛି ଦୁର୍ବୃତ୍ତ ଛଡ଼ାଇ ନେଇଥିଲେ ମୋବାଇଲ। ଏହାପରେ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଓଡ଼ିଶା ପୋଲିସର ଡ୍ରଗ୍ ସ୍କ୍ୱାଡ୍ ବା K9 ସ୍କ୍ୱାଡ୍। ପୋଲିସ ଅଧିକାରୀମାନେ ଡ୍ରଗ୍ ସ୍କ୍ୱାଡ୍କୁ ଧରି ଆରମ୍ଭ କରିଥିଲେ ତଦନ୍ତ। ଆଉ ଏହି ଡ୍ରଗ୍ ସ୍କ୍ୱାଡ୍ ତୁରନ୍ତ ସନ୍ଧାନ କରି ଅଭିଯୁକ୍ତକୁ ଧରିବା ସହ ଚୋରି ହୋଇଥିବା ମୋବାଇଲର ସନ୍ଧାନ ପାଇଥିଲା। କିଛି ଏହିଭଳି ଢଙ୍ଗରେ ଡେମୋ ଦେଖାଇଥିଲା ମାଲେନାଇସ୍ କୁକୁର। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରଜାତିର 5ଟି କୁକୁର ସାମିଲ ହୋଇଥିବା ବେଳେ ଆଗକୁ ଆହୁରି 13ଟି କୁକୁରକୁ ସାମିଲ କରାଯିବ। ଦେଖନ୍ତୁ, ଏଇଟା ଆମର ଓଡ଼ିଶା ପୋଲିସର ଏମ୍ପାୱାରମେଣ୍ଟର ପ୍ରୋସେସ୍ର ଗୋଟେ ପାର୍ଟ। ଏ ଯେଉଁ 5ଟା ଶ୍ୱାନର ଆପଣମାନେ ଆଜି ପ୍ରେଜେଣ୍ଟେସନ୍ ଦେଖିଲେ, ସେମ୍ ବ୍ରିଡ୍ର ଟୋଟାଲ 18ଟି ଶ୍ୱାନ ଫ୍ୟୁଚର୍ରେ ଆମର K9 ସ୍କ୍ୱାଡ୍ ଓଡ଼ିଶାକୁ ଆସିବ। ତାଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଆସନ୍ତା ଯେଉଁ ବିଭିନ୍ନ କ୍ରାଇମ୍ ଓ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଏମାନଙ୍କ ଇସ୍ତେମାଲ ହେବ, ଆମର ବିଶ୍ୱାସ ଅଛି ଯେ ଏମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ଅଦା କରିବେ। ଏହି ପ୍ରଜାତିର କୁକୁରଙ୍କୁ ରାଜସ୍ଥାନର ସଶସ୍ତ୍ର ସୀମା ସୁରକ୍ଷା ବଳ ବା SSBରେ 9 ମାସ ତାଲିମ ପ୍ରଦାନ କରାଯିବା ପରେ ଏହାକୁ ଅଣାଯାଇଛି। ଏହି ବେଲଜିୟମ ମାଲେନାଇଜ୍ କୁକୁର ବିଶେଷ କରି ଚୋରି, ହତ୍ୟାକାଣ୍ଡ, ରାହାଜାନି, ଡକାୟତ ସହ ମଣିଷକୃତ ଅପରାଧକୁ ଧରିବାରେ ବେଶ ସହାୟକ ହେବ। ତେବେ ଏହି କୁକୁରର ଘ୍ରାଣ ଶକ୍ତି ଏତେ ଅଧିକ ଯେକୌଣସି ପରିସ୍ଥିତିରେ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିବ। ତେବେ ଏହି ପ୍ରଜାତିର କୁକୁରମାନଙ୍କୁ ସେନାବାହିନୀ, ନୌବାହିନୀ, ITBP ଓ BSF ଭଳି ବଡ଼ ବଡ଼ ସଂସ୍ଥାରେ ନିୟୋଜିତ କରାଯାଇଥାଏ। ତାଲିମ ନେଇ ଆସିଥିବା ଏହି କୁକୁରଙ୍କ ଶରୀରରେ ମାଇକ୍ରୋଚିପ୍ ବ୍ୟବହାର ହୋଇଥିବା କହିଛନ୍ତି K9 ସ୍କ୍ୱାଡ୍ର ଇନ୍ଚାର୍ଜ। ଏ ଡଗ୍ ତ ବହୁତ ଏନର୍ଜେଟିକ୍ ଡଗ୍, ଏ ଡଗ୍ର ଫେଲିଅର୍ ସେମିତିକା ନାହିଁ। ଏ ଡଗ୍ର ଫେଲିଅର୍ ସେଇ ଯୋଗୁଁ ଏହାକୁ ବର୍ତ୍ତମାନ ପୋଲିସ ଫୋର୍ସେସ୍ରେ CAPF ଆଉ ଷ୍ଟେଟ୍ ପୋଲିସ ଅର୍ଗାନାଇଜେସନ୍ ABST ବେଲଜିୟମ୍ ସେଫର୍ଡ ଡଗ୍କୁ ଇଣ୍ଡକ୍ସନ୍ କରାଯାଇଛି, ଯାହାକି ଆର ଘ୍ରାଣ ଶକ୍ତି ଯେତେ ଡଗ୍ ଅଛନ୍ତି ସମସ୍ତଙ୍କଠାରୁ ଅଧିକ। 225 ମିଲିୟନ୍ସ ଅଫ୍ କ୍ରାନିଆଲ୍ ନର୍ଭସ୍ ଆଜ୍ କମ୍ପେୟାର୍ ଟୁ ଏ ହ୍ୟୁମାନ୍ ବିଙ୍ଗ୍, ଯେଉଁଟାକି 5 ମିଲିୟନ୍ସ। ଏଇ ପ୍ରଜାତିର କୁକୁର ଲାଇଡେନ୍କୁ ମାରିବା ପାଇଁ ଆମେରିକା ୟୁଜ୍ କରିଥିଲା, ଯାହାକି ବହୁତ ଦକ୍ଷତାର ସହିତ ଭାରତରେ ବର୍ତ୍ତମାନ ଇଏ ପ୍ରତି ଷ୍ଟେଟ୍ ଆରମ୍ଭ କରିସାରିଲେଣି। ବେଶୀ କରି ପାରାମିଲିଟାରୀ ସଂସ୍ଥାମାନଙ୍କରେ ଏ ଡଗ୍ ଦୀର୍ଘ 2017 ଆରମ୍ଭ କରିସାରିଲେଣି, କିନ୍ତୁ ଯେହେତୁ ଷ୍ଟେଟ୍ କରିନଥିଲା ଏଇଟା ପ୍ରଥମ ଆମ ଓଡ଼ିଶା ବିଭାଗରେ ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5ଟି, ୟା ପରେ ପୁଣି 6ଟି ଆସିବ। ଇଏ ଫାର୍ଷ୍ଟ ହେଲା ଇଏ ଟ୍ରାକର୍ ଡଗ୍, ଇଏ ଅପରାଧୀକୁ ଟ୍ରାକ୍ କରିବ, ଅପରାଧୀ କ୍ରାଇମ୍କୁ ଇଏ ସଙ୍ଗେ ସଙ୍ଗେ ଟ୍ରାକ୍ କରିବ। ଇଏ 36 ମାସ ମାନେ 9 ମାସ ଟ୍ରେନିଂ କରୁଛି, ଇଏର ବେଶୀ କୋଷ୍ଟ 9 ମାସ। ଆଉ ଇଏ ସବୁ ବିଭିନ୍ନ ପ୍ରକାର ଗନ୍ଧରେ ଖାସ ଯେଉଁ ଗନ୍ଧକୁ ଦିଆଯିବ ସେଇ ଗନ୍ଧକୁ ପବନ ଦ୍ୱାରା ଅପରାଧୀ ଗନ୍ଧକୁ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ କ୍ରାଇମବ୍ରାଞ୍ଚ ADG ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADG RK ଶର୍ମା, IG କ୍ରାଇମବ୍ରାଞ୍ଚ ଅମିତେନ୍ଦ୍ର ନାଥ ସିହ୍ନା ଓ IG ପର୍ସନାଲ ପ୍ରବୀଣ କୁମାରଙ୍କ ସମେତ ଅନ୍ୟ ବରିଷ୍ଠ IPS ଅଧିକାରୀ ଉପସ୍ଥିତ ଥିଲେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।